परिचय प्रदान करने को जाऊँगी। मो पाखे बसी विशिष्ट सुनाम धर्म गिटारिस्ट यो माइकेल। वर्तमान मु आउ जड़े अतिथि परिचय देवाक जाऊँगी जी कि निजर नृत्य माध्यम सारा विश्व को निजर परिचय देइछन्ति। से कहीं नुहति से होछन्ति विश्वविख्यात ओडिसी नृत्यशिल्पी सत्यनारायण गांगुली। एवं तांको पाखरे बसछन्ति विश्वविख्यात कंठशिल्पी जे कि मिस्टर डुंगडुंग तारी नाम सारा विश्व एवं शेष मु आउ जड़े अतिथि परिचय देवाक जाऊँगी। से जड़े प्रफुल्ल दास। से विश्वर कोण अनुकोणे जाई ईश्वर सुसमाचार वार्ता दियंती। से होउछन्ति विश्व वर्तमान अति सम्मान सहित से अनुरोध करुछि से आसबे और निजर किछि किछि वक्तव्य रखिबे। आपण मान गमन को आसी मु खूब आनंदित। आपण मैंने जानते मु गिटार छुईले से फुसफुस मो आंगुठी चलिले गिटार एक समय तीन शब्द बाहर ये गीत कौन नाच कौन मो गिटार धुन ऑडियंस खाली भक भक दियंती। तार झलक गोटे वर्तमान आपण मान देखौछि। देखो नृत्य बिना संगीत एवं वाद्ययंत्र कौन मूल्य नहीं। कारण संगीत एवं वाद्ययंत्र गोटे नया रूप देते नृत्य। मुझे जदि धे दिन करदी तेज सारा पृथ्वी आपण सम्मुखें जब ठिया गोटे नाच न देखे मो मन को भर दे। समस्त अतिथि मानक मोर आपण मैंने जानते मुझे गीत बोलिए आग्रह कर जाए समस्त को लग जाए कहीं मोर स्वप्न से बढ़िया मोर तारीफ से बढ़िया समस्त कहती वाह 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 आपने वहां से कहले गीत किसी नुहे बोली कथा ठीक है मुझे बड़ बड़ बड़े मोबाइल गीत बोली टीवी न्यूज चैनल मन जेहतु आपण आसी जमी भी गोटे गीत आपको
ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ବାଇବଲ ମୁଁ କିଛି କହିବା ପାଇଁ ପ୍ରସ୍ତୁତ ହୋଇଛି। ମାର୍କ ତାର 10 ପର୍ବ 27 ପଦରେ ଲେଖାଯାଏ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କ ନିକଟରେ ସାଧ୍ୟ। ସେ ହେଉଛନ୍ତି ସତ୍ୟଜୀବିତ ପରମେଶ୍ୱର। ସେ ହେଉଛନ୍ତି ଆରୋଗ୍ୟକର୍ତ୍ତା, ଶାନ୍ତିଦାତା, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ତାଙ୍କ ବିହୁନେ ଆମେ କିଛି ନୁହେଁ। ସେ ହିଁ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରନ୍ତି। ଯିଏ ତାଙ୍କ ଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବେ। ଧନ୍ୟବାଦ। ଇଚ୍ଛା କରି ଜଣେ ଜଣଙ୍କର ମନ୍ଦ ଅଭିପ୍ରାୟ ନେଇ ଜଣେ ତାନ୍ତ୍ରିକର ସାହାଯ୍ୟ ମାଗିବାକୁ ଗଲେ। Asaldagan medula. ସେଇଟା ସମସ୍ତ ଭାବରେ ମୋ ମା ତଳେ ପକେଇଦେଲା। ତାର ଏମିତି ହାସ୍ୟ କରିଦିଅ ତାର ସ୍ୱର ତାଳ ବ୍ୟଙ୍ଗ ଛାଡ଼ି ସାମାନ୍ୟ ଏତିକି କହୁଛ? ହଉ ଠିକ ଅଛି, ଗୋଟେ ଚୁଟିରେ ତୋ କାମ ହେଇଗଲା ବୋଲି ଯା। ଥ୍ୟାଙ୍କ ୟୁ ବାବା। ଥ୍ୟାଙ୍କ ୟୁ। ମୋ ମାଇ ଭାଇଟା ସେ ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ୍ କରେ। ତା ହାତଟାକୁ ଏକଦମ ବଙ୍କା କରିଦିଏ। ସେ ଆଉ ବଜେଇ ନପାରେ, କେବଳ ସମସ୍ତେ ମୋ ନାଚ ଦେଖନ୍ତି। ଠିକ ଅଛି, ଠିକ ଅଛି, ତୋ କାମଟା ହେଇଯିବ। ଧନ୍ୟବାଦ ବାବା, ଧନ୍ୟବାଦ। ଧନ୍ୟବାଦ। ଆରେ ମୋ ବଡିଟା ହଁ ବାବା, ହଁ। ସମସ୍ତଙ୍କୁ କଣ ମାଗିବାକୁ ପଡୁଛି? ସେମାନେ ପରସ୍ପରକୁ ଈର୍ଷା କରି ଯେଉଁଭଳି ଭାବରେ ଏକ ତାନ୍ତ୍ରିକ ଠାରୁ ସାହାଯ୍ୟ ମାଗିଥିଲେ ତାଙ୍କ ଜୀବନରେ ତାହା ହିଁ ଘଟିଲା। ଇତିମଧ୍ୟରେ ଅନେକ ମାନେ ବିଭିନ୍ନ ଚିକିତ୍ସକ ମାନଙ୍କ ପାଖକୁ ଯାଇ ଚିକିତ୍ସା କରାଇଛନ୍ତି, ମାତ୍ର ସେଥିରୁ ତାଙ୍କୁ କିଛି ସୁଫଳ ମିଳିନାହିଁ। ସେମାନେ ଆଶା ଶୂନ୍ୟ ହୋଇଯାଇଛନ୍ତି। ଏହି ପରିସ୍ଥିତିରେ ସେ ପ୍ରଭୁଙ୍କ ଦାସ କହିଥିବା କଥାଟି ସେମାନଙ୍କୁ ମନେ ପଡ଼ିଯାଇଛି। ସେ କହିଥିବା କଥା, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କ ନିକଟରେ ସାଧ୍ୟ। ଆଉ ମଧ୍ୟ ସେ କହିଥିଲେ ଯୀଶୁ ହେଉଛନ୍ତି ଶକ୍ତିଦାତା, ଆରୋଗ୍ୟଦାତା, ଉଦ୍ଧାରକର୍ତ୍ତା ପରମେଶ୍ୱର। ଏହି କଥାକୁ ମନରେ ଧରି ସେମାନେ ପ୍ରଭୁଙ୍କ ଦାସଙ୍କ ପାଖକୁ ଯାଇଛନ୍ତି। ହଁ ତମକୁ କୋଉଠି ଦେଖିଲି ଆଉ ତମର
ଏ କି ଅବସ୍ଥା? ସାର୍ ଏ କିଛି ମାସ ହେଇଯିବଣି ମୁଁ ଆଉ ଗୀତ ବୋଲି ପାରୁନି ମୋ ଗଳାରେ ବହୁତ ବେଦନା। ହଁ ସାର୍, ମୋର ମଧ୍ୟ ସେଇ ଅବସ୍ଥା। ମୁଁ ଆଉ ଠିକ୍ ଭାବରେ ଡ୍ୟାନ୍ସ କରିପାରୁନି। ଦେଖୁନାହାନ୍ତି ମୋ ଗୋଡ଼ର ଅବସ୍ଥା। ସାର୍ ମୁଁ ଆଗରୁ ବହୁତ ଭଲ ଗୀଟାର ବଜାଉଥିଲି। ବର୍ତ୍ତମାନ ମୋର କ'ଣ ହେଇଛି କେଜାଣି ମୁଁ ନିଜେ ଜାଣିପାରୁନି। ମେଡିକାଲ ସାଇନ୍ସ ବି ଫେଲ୍ ମାରିଛି। ସାର୍, ସେଇଦିନ ଆପଣ ଗୋଟେ କଥା କହିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅସାଧ୍ୟ ବିଷୟକୁ ସାଧ୍ୟ କରିପାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ହଁ ସାର୍, ହଁ ମୁଁ ବି ସେ ଗୋଟିଏ କାରଣ ପାଇଁ ଆସିଥିଲି। ହଉ ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ସମସ୍ତେ ଆଖି ବନ୍ଦ କରିବା, ଯୀଶୁ ବାପାଙ୍କ ନିକଟରେ ପ୍ରାର୍ଥନା କରିବା। ହଉ ହଉ। ଆରେ ମୋ ହାତ କ'ଣ ଠିକ୍ ହେଇଗଲା? ଆରେ ମୋ ଗୋଡ଼ ବି ଠିକ୍ ହେଇଗଲା। ଆରେ ମୁଁ ବି ଠିକ୍ ହେଇଗଲି। ମୁଁ କହିପାରୁଛି ଯୀଶୁଖ୍ରୀଷ୍ଟ କେତେ ମହାନ ପରମେଶ୍ୱର। ଆଜିଠୁ ମୁଁ ଈଶ୍ୱର ଦେଇଥିବା ଗୁଣକୁ ଈଶ୍ୱରଙ୍କ ନିମନ୍ତେ ହିଁ ବ୍ୟବହାର କରିବି। ମୁଁ ମଧ୍ୟ କରିବି। ଆରେ ମୁଁ ବି କରିବି।